ଦେଖିବା ସହିତ ମୁଁ ମଧ୍ୟ ଧନ୍ୟ ହେଇଗଲି। ହେଲେ ମାମୁଁ ଆପଣଙ୍କ ମୁହ କାହିଁକି ବିଗ୍ରହ ଦେଖାଯାଉଛି? କଣ ହେଇଛି ମାମୁଁ? ଲଙ୍କାରେ କିଛି ଅଘଟଣ ଘଟିବ? ଲଙ୍କାରେ ସମସ୍ତେ କୁଶଳରେ ଅଛନ୍ତି ମାମୁଁ? ହଁ ସମସ୍ତେ କୁଶଳରେ ଅଛନ୍ତି। ଲଙ୍କାରେ ସମସ୍ତେ କୁଶଳରେ ଅଛନ୍ତି। କଣ ହେଇଛି ମାମୁଁ? ହେ ମୋର ଗୋଟିଏ କାର୍ଯ୍ୟ କରିବାକୁ ପଡିବ। ହଁ କୁହନ୍ତୁ ମାମୁଁ। ତାହେଲେ ଶୁଣି ଯାଉ ଭଣଜା। କୁହନ୍ତୁ ମାମୁଁ। ମାରିଚକୁ ଚାହିଁ ରାଜେ କୋଇ ରାବଣ